ସେଲ୍ଫି ନେବା ହେଲା କାଳ। ସେଲ୍ଫି ନେବାବେଳେ ନଦୀରେ ବୁଡ଼ିଯାଇ ଜୀବନ ହରାଇଥିବା ଛାତ୍ରଙ୍କର ମୃତଦେହ ଆଜି ଉଦ୍ଧାର କରାଯାଇଛି। ଗତ ରବିବାର ଦିନ କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ୟାରେଜ ନିକଟ ବୈତରଣୀ ନଦୀରେ ଗାଧୋଇବା ସମୟରେ ସେଲ୍ଫି ନେବାବେଳେ ଖସି ପଡ଼ିଥିଲେ ଛାତ୍ର ଜଣଙ୍କ। ଆଜି ସକାଳେ ନିଖୋଜ ଛାତ୍ରଙ୍କର ମୃତଦେହ ସ୍ଥାନୀୟ ଡଙ୍ଗାଘାଟରୁ ଉଦ୍ଧାର କରିଛି ଅଗ୍ନିଶମ ବିଭାଗ। ମୃତ ଇଞ୍ଜିନିୟରିଂ ଛାତ୍ର ବୈଲୋଚନ ସାମଲଙ୍କର ଘର ଯାଜପୁର ଜିଲ୍ଲା ବରୀ ଅଞ୍ଚଳରେ ବୋଲି ଜଣାପଡ଼ିଛି। ପ୍ରାୟ ଏକ ଦୁଃଖଦ ଘଟଣା, କିନ୍ତୁ ଯେତେବେଳେ ତିନୋଟି ଜଣ ଯୁବକ ଆସିଥିଲେ ଗାଧୋଇବା ପାଇଁ, ଲୋକଙ୍କର ସନ୍ଦେହ ହୋଇଥିଲା ଯେ ଦୁଇଜଣ ଯୁବକ କୁଆଡ଼େ ତାଙ୍କୁ ମାରିଦେଇ ପକାଇ ଦେଇଛନ୍ତି ବୋଲି, କିନ୍ତୁ ତାହା ଆଜି ସ୍ପଷ୍ଟ ହୋଇଛି ଯେ ପିଲାଟି ଆଜି ସେଲ୍ଫି ନେଉ କିମ୍ବା ଗାଧୋଉଥିଲା ବେଳେ ତା ଗୋଡ଼ ଖସିଯାଇଛି, ଆଜି ତାହା ସ୍ପଷ୍ଟ ହୋଇଛି। ଏଠି ଆମେ ବର୍ତ୍ତମାନ ଆମର ଜନସାଧାରଣଙ୍କ ତରଫରୁ ବିଶେଷ ଦାବି ରହୁଛି କି ଏଭଳି ଖବର ପୋଲିସ ପ୍ରଶାସନ ପାଖରେ ପହଞ୍ଚାଯାଉ ଏବଂ ସେମାନେ ଆସି ତୁରନ୍ତ ଏସବୁକୁ ବାହାର କରି ବ୍ୟବଚ୍ଛେଦ କରି ତାର ପରିବାରକୁ ହସ୍ତାନ୍ତର କରାଯାଉ ଏବଂ ଏଭଳି ମୃତ୍ୟୁ କାହିଁକି ହେଲା ତାର ବି ତଦନ୍ତ ସାପେକ୍ଷ। ଶ୍ରୀମନ୍ଦିରରେ ଆଜି ମହାପ୍ରଭୁଙ୍କର ବନକଲାଗି ନୀତି। ଦ୍ୱିତୀୟ ଭୋଗ ମଣ୍ଡପ ପରେ ହେବ ଏହି ନୀତି। ବନକଲାଗି ନୀତି ପାଇଁ ଆଜି 4 ଘଣ୍ଟା ବନ୍ଦ ରହିବ ମହାପ୍ରଭୁଙ୍କର ଦର୍ଶନ। ଅପରାହ୍ନ 4:30ରୁ ରାତି 8:30 ପର୍ଯ୍ୟନ୍ତ ବନ୍ଦ ରହିବ ଦର୍ଶନ। ଏନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ମିଳିଛି।